హలో గుడ్ మార్నింగ్ సంగమని జయ జగన్నాథ్ కం కొంచెంది కెంతి వచ్చింది భల వచ్చిందా ఇలా భల వచ్చి చల్లంతో స్టార్ట్ కరి పాజిరో టెక్ ప్రేస్ బ్లాగ్ మొత్తం సబ్ కమ సారీ గెలని బ్రేక్ఫాస్ట్ బి సారీ గెలని చల్లంత నేది లంచ్ వలేరే లంచ్ రూమ్ అంచి పొక్కల అమరాజ్ పొక్కల హబ గరం గరం దిన హెలా మనే హస్బెండ్ కల్ కే పొక్కల కర్ తో భాత ము బసి దేచి ଭାତ ତ ବସେଇ ଦେଇଛି କରିବି ଛତୁ ବେସର ଆଉ ଶାଗ ଭଜା ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ମୁଁ କ'ଣ କ'ଣ କରୁଛି ଆକୁ ଦେଖାଉଛି ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଭାତ ବସେଇ ଦେଇଛୁ ଏପଟେ ଯାଇଥିଲେ ମାର୍କେଟ ଆଣିଛନ୍ତି ଏଇଟା କଳମ ଶାଗ ଏଇଟା ଛତୁ ବାଇଗଣ ପୋଟଳ ଛତୁ ତାକୁ ଏବେ ବାଛିବା କାଟି ଦେଇଛି କାଟିକି ହଳଦୀ ପାଣିରେ ପକାଇ ଦେଇଛି ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା ମସଲା ନେଇଛି 10-12 ପକୁଡ଼ା ରସୁଣ ଏଠି ଗୋଟେ ମିଡ଼ିୟମ ସାଇଜ୍ର ପିଆଜ ନେଇଛି କାଟିକି ଗୋଟେ ଜିରା ନେଇଛି 1/2 ଚାମଚ ସୋରିଷ ଗୋଟେ ବଡ଼ ଚାମଚ ସୋରିଷ ଏଠି ଗୋଟେ ଶୁଖିଲା ଲଙ୍କା ନେଇଛି ତାକୁ ଗ୍ରାଇଣ୍ଡିଂ କରିଦେବା ଏବେ ଚିପୁଡ଼ି ଦେବା ଚିପୁଡ଼ି ତା ପାଣି ବାହାର କରିଦେବା କାଟିବା କାଟିଦେଲି ଏବେ ଚାଲନ୍ତୁ ମସଲା ବାଟିବା ତୁ ଭାଜିବା ପକାଇଦେବା ଏବେ ତାକୁ ବାହାର କରିଦେବା ପକାଇଦେବା କଞ୍ଚ ଫୁଟଣ ପକାଇଦେଲି ତେଜପତ୍ର ପକାଇଦେଲି ପକାଇଦେବା ଧଣିଆ ଗୁଣ୍ଡ ପକାଇଦେଲି ଲୁଣ ପକାଇଦେଲି କାଶ୍ମୀର ଚିଲି ପକାଇଦେଲି ଟମାଟୋ କରିଥିଲେ ବଡ଼ ଗୋଟେ ବଡ଼ ଟମାଟୋ ନେଇଥିଲି କାଟି କାଟି ନେଇଯାଇଛି ସିଝିଗଲାଣି ଏ ମସଲା ଆଡ଼୍ କରିଦେବା ମସଲା ପକାଇ ଦେଇଛି ତାକୁ ଟିକେ ଜରିବା ପାଇଁ ଛାଡ଼ିଦେବା ସୋରିଷ ମସଲା ଅଳ୍ପ କଷିବେ ଦେଖିଲେ ଏବେ ପାଣି ଦେଇଦେବା ଏବେ ଯେଉଁ ଟିକେ ଛତୁ ରଖିଥିଲି ତାକୁ ପକାଇଦେବା ରେଡ଼ି ଧନିଆ ପତ୍ର ପକାଇଦେବା ଧୋଇଦେବା ଭାଜିବା ଲୁଣ ପକାଇଦେଲି ବଖାରିବା ଛୋଟ ଶୁଖିଲା ଲଙ୍କା ପକାଇଦେବି ରସୁଣ ଛୋଟ ପକାଇଦେବି ଶାଗ ପକାଇଦେବି Thank you.
ताजा है गला रेडी एडा पखळा भात साग भजा मिक्सचर बॉडी चूरा बॉडी भजा गुळी प्याज छतु बेसर बैगन पूरा चोखा एडा ला खट्टा हमें भी जाउ लंच करिवो आपण माने भी जानतु लंच करबे प्लीज हो वीडियो डी आपण मन जदि भल लागे तो लाइक करियो चैनल को सब्सक्राइब कर देबे रहू छी बाय बाय जय जगन्नाथ संग माने लव यू ऑल।